Hello, Jay Jagannath. Welcome to our vlog. ଆଜି ଆମ ଘରେ ହେଉଛି ଚିକେନ୍ ବିରିୟାନୀ ପ୍ରିପାରେସନ୍। ତ କେମିତି କ'ଣ ପ୍ରିପେୟାର କରାଯାଉଛି, ତ ଆପଣଙ୍କୁ ପୁରା ପ୍ରୋସେସ୍ ପୁରା ଦେଖେଇବି। ତ ଆମେ କ'ଣ କରିଥିଲେ, ଚିକେନରେ ହଳଦୀ, ଲୁଣ, ତେଲ ପକାଇ ଗୋଳେଇକି ରଖିଥିଲୁ। ତାପରେ ଦେନ୍ ଆମେ 3 ଚାମଚ ଅଦା ରସୁଣ ପେଷ୍ଟ ପକେଇଲୁ। ପେଷ୍ଟ ପକାଇକି ଆମେ ପକେଇଲୁ ଚିକେନ୍ ମସଲା, ତାପରେ ଜିରା ଗୁଣ୍ଡ ପକେଇଲୁ 2 ଚାମଚ ପାଖାପାଖି, ଆଉ ଧନିଆ ଗୁଣ୍ଡ 1 ଚାମଚ ଦେଇକି, ଦହି 3 ଚାମଚ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ତ ଦେଖୁଥିବେ, ଗୋଳଉଛନ୍ତି ମୋ ମମି। ଦେନ୍ ଆମେ ତା ଦେହରେ କିଛି ଲଙ୍କା ଗୁଣ୍ଡ ପକେଇବା ଆଉ କାଶ୍ମୀରୀ ଚିଲି ପକେଇବା ଟିକେ କଲର୍ ହେବା ପାଇଁ। ଦେନ୍ ତା ଉପରେ ଧନିଆ ଆଉ ପୁଦିନାକୁ ଆମେ କାଟିକି ରଖିଥିବା, ତାକୁ ପକାଇଦେବା। କିନ୍ତୁ ଆମେ କାଟିକି ରଖିନଥିଲୁ, ତ ହାତରେ ଆମେ ଛିଡ଼େଇକି ପକାଇଦେଲୁ। ଦେନ୍ ତା ଉପରେ ଟିକେ ଲେମ୍ବୁ ପକାଇକି କିଛି ସମୟ ତାକୁ ମ୍ୟାରିନେଟ୍ କରି ରଖିଦେବା। ତ ଆମେ 1 ଆୱାର ହିଁ ମ୍ୟାରିନେଟ୍ କରିକି ରଖିଥିଲୁ। ଦେନ୍ ଆମେ ଗୋଟେ ଡିସ୍ରେ ପାଣି ଆଉ ଗୋଟା ମସଲା, ଧନିଆ ପତ୍ର ଆଉ ପୁଦିନା ପତ୍ର ପକାଇକି ଭଲ ଭାବରେ ଫୁଟେଇ ଦେଇଥିଲୁ। ପାଣି ଯେତେବେଳେ ଫୁଟିଥିଲା, ସେତେବେଳେ ଆମେ ଚାଉଳ ପକାଇ ଦେଇଥିଲୁ। ଦେନ୍ ଏପଟରେ ଆମର ପ୍ରିପାରେସନ୍ ହେଉଥିଲା, ପିଆଜ ପୁରା କଟା ହେଉଥିଲା। ବହୁତ ସାରା ବେରେସ୍ତା ବନେଇବାର ଥିଲା ସେଥିପାଇଁ। ତ ଦେଖିପାରୁଥିବେ, ପିଆଜ କଟି ସାରିଲା ପରେ ଆମେ ତାକୁ ଭଲସେ ଭାଜି ନେଲୁ। ଦେନ୍ ଅଲଗା ଜାଗାରେ ଆମେ କ'ଣ କଲୁ, ତେଲ ନେଇକି ଗୋଟା ମସଲା ପକାଇକି ଆମେ ତାର କରି ବନେଇବାକୁ ଚାହିଁଲୁ ଚିକେନର। ତ ସେଥିରେ ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ଏଥିରେ ବି ଆମେ ଜିରା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ପକାଇବା, ଚିକେନ ମସଲା ପକାଇବା ଆଉ ଲଙ୍କା ଗୁଣ୍ଡ ପକାଇବା। ତାପରେ କାଶ୍ମୀରୀ ଚିଲି ପକାଇବା ଟିକେ କଲର୍ ପାଇଁ। ତ ଲୁଣ ପକାଇକି, ଗରମ ମସଲା ପକାଇକି ଭଲ ଭାବରେ ତାକୁ କଷିବା। ଟିକେ ମସଲାର ଇଏ ଆସିଲା ପରେ ଟିକେ ସ୍ମେଲ୍, ତ ତା ଦେହରେ ଆମେ କ'ଣ କରିବା, ଟମାଟୋ ପକାଇକି ଭଲସେ ତାକୁ ମିକ୍ସ କରିନେବା। ତ ହେଲା ପରେ ଟିକେ ମସଲା, ତ ଆମେ କ'ଣ କରିବା, ଅଧିକ ହିଁ ମସଲାକୁ ଭାଜିବାନି, କାହିଁକିନା ଆମକୁ ଚିକେନ୍ ସହିତ କଷିବାର ଥାଏ। ତ ସେଥିପାଇଁ ତାପରେ ଆମେ ଚିକେନ୍ ପକାଇ ଦେଇକି ଭଲ ଭାବରେ କଷି ନେବା। ତ ଦେଖିପାରୁଥିବେ କେମିତି କ'ଣ ଆମେ କରୁଛୁ। ତ ଏମିତି ଭଲ ଭାବରେ କଷି ଦେଇକି, ପାଣି ଟିକେ ଦେଇକି ତାକୁ କିଛି ସମୟ ଫୁଟେଇକି ରଖିବା। ଦେନ୍ ଚିକେନ୍ ଭଲ ଭାବରେ ହେଲା ପରେ ଆମେ ଗୋଟେ ଡିସ୍ରେ ଟିକେ ତେଲ ଦେଇକି ତାକୁ ଗରମ କରିନେବା। ତାପରେ ତାର ଗୋଟେ ରାଇସ୍ର ଲେୟାର୍ ଦେଇଦେବା। ତାପରେ ଚିକେନ୍ ଆଉ ଆଳୁର ଲେୟାର୍ ଦେଇକି, ଧନିଆ ପତ୍ର, ପୁଦିନା ପତ୍ର ପକାଇକି, ବିରିୟାନୀ ମସଲା ପକାଇକି, ଏମିତି ଲଙ୍କା ଗୋଟେ ଗୋଟେ ଫାଳ ସବୁ କରିକି ରଖିଦେବା। ତ ସେଇଆକୁ ଦେଇଦେବା ମଝିରେ। ତ ଏମିତି ତିନି ଚାରିଟା ଲେୟାର୍ ଦେଇ ଦେଇକି, ତ ତାକୁ ଆମେ କ'ଣ କରିବା କିନା ବନ୍ଦ କରିଦେବା। ତ ଅଟାର do mummy ବନେଇକି ରଖିଥିଲେ, ତ ସେଇଆକୁ ଆମେ କ'ଣ କଲୁ, ଏଇଖିଣା ଦେଇଦେଲୁ, ଯେମିତି ସେ ଡିସ୍ର ଚାରିଆଡ଼ୁ ବାମ୍ଫ ନ ବାହାରିଯାଉ। କାରଣ ଆକୁ ଆମେ ଏଇଖିଣା 1 ଘଣ୍ଟା ହିଁ ବସେଇବା। ଗୋଟେ ତାୱାରେ ଟିକେ ଲୁଣ ଦେଇକି ହିଁ ବସେଇବା। ତ ଦେଖିପାରୁଥିବେ ଏବେ କ'ଣ ହେଉଛି। ତ ଏବେ ମମି କ'ଣ କଲେ, ଗୋଟେ ତାୱାରେ ଟିକେ ଲୁଣ ଦେଇଦେଲେ ଭଲସେ। ଏଇଟା ଟିକେ ପୋଡ଼ିଯାଇଛି, କାହିଁକିନା ଆମେ ବହୁତ ଥର ଏମିତି ବନେଇଛୁ ବିରିୟାନୀ, ତ ସେଥିପାଇଁ। ଆଉ ଦେଖ, ଏମିତି ବସେଇବା 1 ଆୱାର। ଦେନ୍ ଏଇଠି ଆମେ ରାଇତାର ପ୍ରିପାରେସନ୍ ସଜାଇଛୁ। ତ ରାଇତାରେ ଆମେ ଗାଜର ପକାଇଥିଲେ, କାକୁଡ଼ି ପକାଇଥିଲେ ଆଉ ପୁଦିନା, ଧନିଆ ପତ୍ର ପକାଇକି ଭଲସେ କରିଦେଇଥିଲେ। ଦେନ୍ ସେତିକି ସମୟ ଭିତରେ ବିରିୟାନୀ ହେଇସାରିଛି। ତ ଦେଖିପାରୁଥିବେ ବିରିୟାନୀର ଲୁକ୍। ଦେନ୍ ଏବେ ମମି ବାଢ଼ୁଛନ୍ତି ଆମ ସମସ୍ତଙ୍କ ପାଇଁ। ତ ବିରିୟାନୀର ଲୁକ୍ ଦେଖୁଥିବେ, ଏମିତି ହିଁ ଥିଲା ଆଉ ବହୁତ ଟେଷ୍ଟ ଥିଲା। ତ ଆମେ ପୁରା ମସ୍ତରେ ଖାଇଥିଲୁ, ପୁରା ଫୁଲ୍ ଫୁଲ୍ ପେଟ। କେବଳ ଲଞ୍ଚରେ ନୁହଁ, ଡିନରରେ ବି ଖାଇଥିଲୁ। ତ ଏତିକି ଥିଲା ହିଁ ଆମ ଆଜିର ବ୍ଲଗ୍। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ। Thank you for watching. Bye bye.